Good morning everyone. ଆଜି ଥିଲା ଶ୍ରାବଣ ମାସ ପ୍ରଥମ ସୋମବାର। ଶ୍ରାବଣ ମାସ ପ୍ରଥମ ସୋମବାର ମୋତେ ମନ୍ଦିର ଯିବାର ଥିଲା। ଯେହେତୁ ମୁଁ ବହୁତ ସକାଳୁ ସକାଳୁ ଉଠିକି ଯାଉଛି, ରେଡ଼ି ହେଇଯିବି। ସାଙ୍ଗମାନେ ମୋତେ ୱେଟ୍ କରିଥିବେ। ମୁଁ ଅଲରେଡ଼ି ରେଡ଼ି ହେଇସାରିଛି। ଆସିକି ସାଙ୍ଗମାନଙ୍କ ପାଖରେ ପହଞ୍ଚି ବି ସାରିଛି। ସେମାନେ ବି ଅଲରେଡ଼ି ସବୁ ବାହାରି ସାରିଲେଣି। ଆମେ ବି ମିଶିକି ଚାଲିଲୁ ମନ୍ଦିରକୁ। ରାସ୍ତାରେ ଗଲା ଟାଇମ୍ରେ ପାହାଡ଼ ପାଖରେ କିଛି ଫଗ୍ ଥିଲା, ବହୁତ ସୁନ୍ଦର ଲାଗୁଥିଲା, ଯେମିତିକି ଏଇଠି ବରଫ ପଡ଼ିବ ଏବେ। ଏଠୁ ଆମେ ପାଣି ଉଠେଇକି ଗଲୁ ଭୋଳାଶଙ୍କର ପାଖକୁ। ଯେହେତୁ ମୁଁ ଭୋଗରାଗ କିଛି ଆଣିନଥିଲି, ପାଖରେ ଥିବା ଦୋକାନରୁ ନଡ଼ିଆ, କଦଳୀ, ଦୀପ ନେଇକି ମନ୍ଦିର ଭିତରକୁ ଏଣ୍ଟ୍ରି କଲି। ପାଣି ଢାଳିବା ପୂର୍ବରୁ ସମସ୍ତେ ମନ୍ଦିର ଚାରିପଟେ ତିନି ରାଉଣ୍ଡ ବୁଲନ୍ତି, ସମସ୍ତେ ଜାଣିଥିବେ। ମୁଁ ବି ଅଲରେଡ଼ି ବୁଲିଦେଲି। ଏବେ ଆସିକି ଭୋଳାଶଙ୍କର ଉପରେ ପାଣି ଢାଳିକି ତାଙ୍କ ଦର୍ଶନ ମଧ୍ୟ କରିସାରିଲିଣି। ଯେହେତୁ ଭୋଳାଶଙ୍କରଙ୍କ ଦର୍ଶନ ସରିଗଲା, ଏବେ ମା ପାର୍ବତୀଙ୍କ ଦର୍ଶନ ମଧ୍ୟ କରିଦେଇଛି। ମା ପାର୍ବତୀଙ୍କ ଦର୍ଶନ ପରେ ପଞ୍ଚମୁଖୀ ହନୁମାନଙ୍କ ଦର୍ଶନ ମଧ୍ୟ ସରିଗଲା। ମୋ ଦିନଟା ଆଜି ବହୁତ ସୁନ୍ଦର ଭାବରେ ଗଲା। ଆପଣମାନେ ଶ୍ରାବଣ ମାସ ପାଳୁଥିଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.